ସବସ୍କ୍ରାଇବ୍ କରି ନିଅନ୍ତୁ ଓଡ଼ିଶା ଜବ୍ ଆଲର୍ଟକୁ, ଆଉ ଦବାନ୍ତୁ ବେଲ୍ ଆଇକନ୍କୁ ସବୁଠୁ ପ୍ରଥମେ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବି ଆମର ଯେଉଁ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍, ସେଇଥିରେ ଇନ୍ସପେକ୍ଟର ଟେକ୍ସଟାଇଲ୍ ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି। ସେଇ ଆଡ଼ଭର୍ଟାଇଜମେଣ୍ଟରେ କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ, କେତେ ପୋଷ୍ଟ ବାହାରିଛି, ତା ପାଇଁ ଯୋଗ୍ୟତା କ'ଣ, ପୁରା ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓରେ ଦେବି। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶା ଜବ୍ ଆଲର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆଗାମୀ ଦିନରେ ଆସୁଥିବା ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଏବଂ ପୋଷ୍ଟ ୟା ପାଇଁ କ'ଣ ରହିଛି, ପଦବୀ ଅଛି ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍, ସେହି ପଦବୀ ପାଇଁ ବାହାରିଛି। ଏବଂ ୟାର ୱେବସାଇଟ୍ ରହିଛି www.ossc.gov.in, ଏଇଥିରେ ଆପଣ ଯାଇକି ଅନଲାଇନ୍ ଆପ୍ଲାଏ କରିବେ। ଏବଂ ୟାର ଅନଲାଇନ୍ ଷ୍ଟାର୍ଟ ହେଉଛି 7/11/2017 ଏବଂ ୟାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 6/12/2017। ଲାଷ୍ଟ ଡେଟ୍ 6/12/2017 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ୟା ପାଇଁ ବୟସ କେତେ ହେଇଥିବା ଦରକାର, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। ଏବଂ 5 ବର୍ଷ ରିଲାକ୍ସେସନ୍ ଅଛି SC ST OBC SCBC ମାନଙ୍କ ପାଇଁ, ଏବଂ 10 ବର୍ଷ ଯେଉଁ ଫିଜିକାଲ୍ ହ୍ୟାଣ୍ଡିକେପ୍ ରହୁଛି ସେମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି ବୟସର। ତ ଇଏ ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ବ୍ୟାଚଲର୍ ଡିଗ୍ରୀ ଇନ୍ ଆର୍ଟ୍ସ ସାଇନ୍ସ କମର୍ସ, ଏନି +3 କ୍ୱାଲିଫିକେସନ୍ ଆପଣ ଯଦି ଅଛି ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଏନି ଗ୍ରାଜୁଏଟ୍। ଏବଂ ଇଏ ରହୁଛି ଆପଣଙ୍କର ଯେଉଁ ଭେକେନ୍ସି ଦେଖନ୍ତୁ, ଟୋଟାଲ୍ ରହିଛି 8ଟି, ଜେନେରାଲ୍ ପାଇଁ ରହିଛି ଗୋଟାଏ ଏବଂ ST ରହିଛି 7-8, ସେଥିମଧ୍ୟରୁ ଫିମେଲ୍ର 4ଟା ସିଟ୍ ରହିଛି, ଟୋଟାଲ୍ 8ଟା ସିଟ୍। ଏବଂ ଇଏ ଆପଣଙ୍କ ରହିଛି ଯେଉଁ ଏକ୍ଜାମିନେସନ୍ ଫି 100 ଟଙ୍କା, ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ, କେବଳ UR ଆଉ SCBC ମାନଙ୍କ ପାଇଁ ରହିଛି 100 ଟଙ୍କା, SC ST ଫିଜିକାଲ୍ ମାନଙ୍କ ପାଇଁ ନାହିଁ। ଏବଂ ଇଏ ରହୁଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ପ୍ରଥମ ପେପର୍ ରହୁଛି ଲାଙ୍ଗୁଏଜ୍ ପେପର୍, ଓଡ଼ିଆ ଆଣ୍ଡ ଇଂଲିଶ୍, ଅବଜେକ୍ଟିଭ୍ ସବୁ ପଡ଼ିବ ୱିଥ୍ ମଲ୍ଟିପୁଲ୍ ଚଏସ୍, 100 ମାର୍କର ପରୀକ୍ଷା ହେବ। ଏବଂ ପେପର୍ 2 ଆପଣଙ୍କର ରହୁଛି ଜେନେରାଲ୍ ସାଇନ୍ସ, ଯେଟା ବି ଆସିବ କ୍ୱେଶ୍ଚେନ୍ ଅବଜେକ୍ଟିଭ୍ ଟାଇପ୍ ୱିଥ୍ ମଲ୍ଟିପୁଲ୍ ଚଏସ୍, ସିଏ ବି ଆପଣଙ୍କର ଆସିବ 100 ମାର୍କର କ୍ୱେଶ୍ଚେନ୍। ଟୋଟାଲ୍ ଆପଣଙ୍କର ସେଥିପାଇଁ ଟାଇମ୍ ଦିଆଯିବ 1 hour 30 minutes। ଏବଂ ଭାଇବା ବଏସ୍ ପାଇଁ ରହିଛି ଆପଣଙ୍କର 20 ମାର୍କ, ଟୋଟାଲ୍ ମାର୍କ ଆପଣ ଦେଖନ୍ତୁ 220 ମାର୍କର ଟୋଟାଲ୍ ଆପଣଙ୍କର ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମିନେସନ୍ ୱିଥ୍ ଭାଇବା। ଏବଂ ଇଏ ରହୁଛି ତା'ର ପୁରା ଡିଟେଲ୍ ସିଲାବସ୍, ଏଇ ଯେଉଁ ଏକ୍ଜାମ୍ ହେବ ତା'ର ଡିଟେଲ୍ ସିଲାବସ୍ ଏ ଆପଣ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ। ଏବଂ ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟଟି ଚାହୁଁଛନ୍ତି ତ ମୁଁ ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସେଇ ଲିଙ୍କ୍ରୁ ଡାଉନଲୋଡ଼୍ କରିପାରିବେ। ନହେଲେ ମୋର ହ୍ୱାଟ୍ସଆପ୍ ନମ୍ବର୍ରେ ମୋତେ ମେସେଜ୍ କରିବେ ଯେ ସାର୍ ମୋର PDFଟି ଦରକାର, ତ ମୁଁ PDFଟି ଆପଣଙ୍କୁ ସେଣ୍ଡ କରିଦେବି। ତ ଏବେ ଯାଏ ଯଦି ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆଗାମୀ ଦିନରେ ଆସୁଥିବା ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ଥ୍ୟାଙ୍କ୍ ୟୁ।